ଗାଁ ପାଖରେ ଯେତେବେଳେ କାମ ନାହିଁ ସେତେବେଳେ ସାଥ ଦେଇଛି ଆମ୍ବ ଟାକୁଆ। ଶୁଖିଲା ଆମ୍ବ ଟାକୁଆକୁ ଦୁଇଫାଳ କରିବା କାମ କନ୍ଧମାଳ ଆଦିବାସୀଙ୍କୁ ଦୁଇ ମାସ ରୋଜଗାର ଦେଇଛି। ଯେଉଁମାନେ ନିଜସ୍ୱ ଉଦ୍ୟମରେ ଆମ୍ବ ଟାକୁଆ ସଂଗ୍ରହ କରିପାରିଛନ୍ତି ସେମାନେ ସିଧାସଳଖ ବେପାରୀକୁ କେଜି ପ୍ରତି 10-13 ଟଙ୍କା ଦରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିପାରିଛନ୍ତି। ଯେଉଁମାନେ ଆମ୍ବ ଟାକୁଆ ରଖିନାହାନ୍ତି ସେମାନେ ମଜୁରି ନେଇ ଟାକୁଆକୁ ଫାଳ କରିବା କାମରେ ନିୟୋଜିତ ଅଛନ୍ତି। ଏହି ମହିଳାମାନଙ୍କୁ ଦେଖନ୍ତୁ, ଏମାନେ ହେଉଛନ୍ତି ଦୁର୍ଗମ ଦାରିଙ୍ଗବାଡ଼ି ବ୍ଲକ ଦଣ୍ଡିମାହା ଗ୍ରାମର ବାସିନ୍ଦା। ଏମାନେ ଦିନକୁ 150 ଟଙ୍କାର ମଜୁରି ବିନିମୟରେ କୋଇଲି ବାହାର କରିବା କାମରେ ନିୟୋଜିତ ଅଛନ୍ତି। ଗାଁରେ ଯେତେବେଳେ କାମ ନଥିଲା ସେତେବେଳେ ଏହି କାମ ସାମୟିକ ଭାବେ ସେମାନଙ୍କ ପରିବାରର ଗୁଜୁରାଣ ମେଣ୍ଟାଇଛି ବୋଲି ସେମାନେ କହନ୍ତି। ଗତ 1.5 ବର୍ଷ ହେଲା ଆମେ କରୋନା ଦ୍ୱାରା ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ତ ଲକ୍ଷ୍ମଣ ଭାଇ ଆମର କୋଇଲି କାମ ଯେଉଁ କରିଲେ ସେଥିରେ ହୁଏତ ଆମେ ରୋଜଗାର ଦ୍ୱାରା ଘରେ ଯାହା ବି ଅସୁବିଧାରୁ ଟିକେ ଦୂର ହୋଇପାରୁଛୁ, ଆଉ ରୋଜଗାରର ବି ଟିକେ ଯାହା ବି ଚଳିପାରୁନଥିଲୁ ତାର ସେଠୁ ବି ଚଳିପାରୁଛୁ ଏବେ। ଆଉ ଏବେ ଆମେ କେତେ କଲ ବଲରେ ଚଳୁଥିଲୁ, ଏବେ ଇଏ ପୁଅ ଇଟା କୁଇଲା ଟିକେ କିଣିକି ଇଟା ଆମେ କାମ ଦାମ ଟିକେ ପାଉଛୁ, କେମିତି ହେଲେ ଆମେ ଘର ଚଳଉଛୁ। କେତେ କଷ୍ଟ ହେଉଥିଲୁ, 1.5 ବର୍ଷ ହେଲା ଆମକୁ କାମ ଦାମ ହେଲେ ମିଳୁନଥିଲା, ଏବେ ଟିକେ କାମ ଦାମ ମିଳିକି କେମିତି ହେଲେ ଏବେ କଷ୍ଟ କରିକି ଆମେ 2 ପଇସା ପାଉଛୁ, ଘର ବି ଅସୁବିଧା ହେଉନାହିଁ, ଏବେ ସୁବିଧାରେ ଚଳୁଛୁ। ଚାରିପଟେ ଗଦା ହୋଇଛି ଟାକୁଆ, ଟାକୁଆରୁ କୋଇଲି ବାହାର କରିବା ପାଇଁ ନିୟୋଜିତ ହୋଇଛନ୍ତି ଶ୍ରମିକ। ସାମ୍ନାରେ ଲୁହା ଓ କାଠଖଣ୍ଡ ଉପରେ ଟାକୁଆକୁ ରଖି କାତିରେ କରାଯାଉଛି ଦୁଇଫାଳ। ଏତେ ମେହନତି କରିବା ପରେ ବି ମିଳୁଛି ମଜୁରି। ଦଣ୍ଡିମାହାର ଲକ୍ଷ୍ମଣ ବିନ୍ଧାଣି ଆମ୍ବ ଟାକୁଆ ଆଣି କୋଇଲି ବାହାର କରିବାକୁ ମହିଳା ଶ୍ରମିକମାନଙ୍କୁ ନିୟୋଜିତ କରିଛନ୍ତି। ଘର ସାମ୍ନାରେ ଜରିପାଲ ବାନ୍ଧି ଛାଇରେ ବସି କାମ ଚାଲିଛି। ଟାକୁଆ କିଣି କୋଇଲି ବାହାର କରିବା କାମରେ ଦିନକୁ 12-15 ଜଣଙ୍କୁ ନିୟୋଜିତ କରିଛି ବୋଲି କହନ୍ତି ଲକ୍ଷ୍ମଣ। କୋଇଲି ବାହାର କରାଯିବା ପରେ ସେ ଏହାକୁ ନିଜର ଲାଭ ରଖି କନ୍ଧମାଳ ଓ ବାଲିଗୁଡ଼ା ବଜାରରେ ବିକ୍ରି କରିବେ। ସେଠାରୁ ଏହା ମୁମ୍ବାଇ, ଚେନ୍ନାଇ, ଜୟପୁର ଯିବ। ମେଠାରୁ ଜୁଲାଇ ଯାଏ ଏଭଳି କାମ ଜିଲ୍ଲାର ବିଭିନ୍ନ ଗାଁରେ ଦେଖିବାକୁ ମିଳିଥାଏ। ଲକ୍ଷ୍ମଣଙ୍କ ଭଳି ଅନେକ କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ଏହି ବ୍ୟବସାୟ ସହିତ ଜଡ଼ିତ। ମୁଁ ଗାଁ ଲୋକକୁ ସାହି ଲୋକକୁ କାମ ଦେଇକରି ମୁଁ ବହୁତ କରୋନା ପାଇଁ ବୋଲିକି ଅସୁବିଧା ହେଉଥିଲେ, ମୁଁ କରୋନାରେ ଲକଡାଉନରେ କାମ ଧାମ ପାଉନଥିଲେ, କିଛି ପାଉନଥିଲେ, ମୁଁ ଆମ୍ବ ଟାଙ୍କୁ ହେଇଥିଲା ତ ଏଠେ, ଆଉ ସେ ଆମ୍ବ ଟାଙ୍କୁ ଜମା କରିକି ମୁଁ କିଣିକିରି ମୋ ପଇସାରେ କିଣିକିରି ମୂଲିଆ ଡାକିକିରି ମୁଁ ଏଠେ କାମ କରାଉଛି ମାଆ ମାନଙ୍କୁ, ଆଉ ଗରିବ ଲୋକମାନେ ମାଆମାନେ କେତେ ଜଣ ଏମିତି ବଞ୍ଚୁଛନ୍ତି ଆଉ ଏ କାମ କରିକିରି। ମୂଲିଆମାନେ ବି ଏମିତି ଅସୁବିଧାରେ ଥିଲେ, 150 ଟଙ୍କା ଲେଖା ଦିଆହେଉଛି, ଆଉ 150 ଟଙ୍କାରେ ତାଙ୍କେ ଆସୁଛନ୍ତି କାମ କରିକିରି, ଆଉ ପଇସା ନେଇକିରି ତାଙ୍କେ ସେଇଟା ଚଳୁଛନ୍ତି। ଆଉ ଡେଲି ଏମିତି କେଉଁଦିନ ତ 18 ଲୋକ, କେଉଁଦିନ ତ 15, 16, 17 ଏମିତି ହେଉଛନ୍ତି। ଆଉ ଖାଇବା ପରେ ଯେଉଁ ଟାକୁଆକୁ ଫିଙ୍ଗି ଦିଆଯାଉଥିଲା ତାହା ଆଜି ବଡ଼ ବଜାର ପାଇଛି, ଅନେକଙ୍କ ଜୀବିକାରେ ସହାୟତା କରିଛି। କନ୍ଧମାଳ ଦାରିଙ୍ଗବାଡ଼ିରୁ ରାକେଶ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।